15 ବର୍ଷ ପରେ ସରକାରଙ୍କୁ ଘାରିଲା ଜଳ ସଂରକ୍ଷଣ ଚିନ୍ତା। ପରିଚାଳନା ଭୂତଳ ଜଳ ଭରଣା ପାଇଁ ନୂଆ ଜଳନୀତି ଆଣିବାକୁ ପ୍ରସ୍ତୁତି। ବନ୍ୟା ନିୟନ୍ତ୍ରଣ ଏବଂ ମରୁଡ଼ି ମୁକାବିଲା ସୃଷ୍ଟି କରିପାରେ ଚ୍ୟାଲେଞ୍ଜ। ଏ ହେଉଛି ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ରବିବାର ଦିଆଯାଇଥିବା ପ୍ରେସ୍ ରିଲିଜ, ଯେଉଁଥିରେ ଲେଖାଯାଇଛି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ ଜଳନୀତି। ଫୋକସ୍ରେ ରହିଛି ଜଳ ସଂରକ୍ଷଣ ଏବଂ ଭୂତଳ ଜଳ ଭରଣା। ପୂର୍ବରୁ ରହିଥିବା ରାଜ୍ୟ ଜଳନୀତି 2007ରେ ବ୍ୟାପକ ପରିବର୍ତ୍ତନ କରାଯାଇ ପ୍ରାୟ 15 ବର୍ଷ ପରେ ଏହି ନୂଆ ଜଳନୀତି ଆଣିବାକୁ ଯୋଜନା କରୁଛନ୍ତି ସରକାର। ତେବେ ସଂଶୋଧିତ ଜଳନୀତିରେ ଅଧିକ କ'ଣ କ'ଣ ସବୁ ସୁବିଧା ରହିବା ଦରକାର ସେ ନେଇ ବିଭିନ୍ନ ବିଭାଗ ସମେତ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକ ସହ ଆଲୋଚନା ଜାରି ରହିଥିବା କୁହାଯାଉଛି। ମାତ୍ର ସରକାରଙ୍କ ଏହି ନୂଆ ଜଳନୀତିର ଆବଶ୍ୟକତା ଥିବା ବିରୋଧୀ କହିଥିବା ବେଳେ ଏହାର ସଫଳ ରୂପାୟନକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଜଳନୀତିର ଆବଶ୍ୟକତା ତ ଅଛି, କିନ୍ତୁ ରାଜ୍ୟ ସରକାରର ଆନ୍ତରିକତାର ଅଭାବ କାରଣରୁ ଆଜି ନା ଜଳସେଚନ ହୋଇପାରୁଛି ନା ଆପଣଙ୍କର ଲୋକମାନଙ୍କୁ ପିଇବା ପାଣି ବ୍ୟବସ୍ଥା ହୋଇପାରୁଛି। ଇଏ କେବଳ ନିର୍ବାଚନ ଆସୁଛି ବୋଲି ଲୋକଙ୍କୁ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଏ ଗୋଟିଏ ହେଉଛି ନବୀନ ପଟ୍ଟନାୟକ ସରକାରର ଇଏ ଗୋଟିଏ ହେଉଛି ପ୍ରୟୋଜିତ କାର୍ଯ୍ୟକ୍ରମ। ଆଗରୁ କହିଥିଲେ ସବୁ ଜଳସେଚନ ଆମେ କରିଦେବୁ ବୋଲିକିରି, 5 ବର୍ଷରେ ସବୁ କରିବୁ କହିଥିଲି, କୁଆଡ଼େ ଗଲା? ତ ଇମ୍ପ୍ଲିମେଣ୍ଟେସନ ନାହିଁ, ଘୋଷଣା ତ ବହୁତ ହେଉଛି, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଘୋଷଣା ହୋଇଯାଉଛି, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି? ଏମ୍ଓୟୁ କେତେ ସାଇନ୍ ହେଇଛି? ଇଲେକ୍ସନ୍ ଆସିଲେ ବିଜେଡି ଟିକେ ମାନେ ସବୁ ଆରମ୍ଭ କରିଦିଅନ୍ତି କାର୍ଯ୍ୟକ୍ରମ। ସେପଟେ ଜଳ ସଂରକ୍ଷଣ ଏବଂ ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପୂର୍ବ ଟ୍ରାକ୍ ରେକର୍ଡ ସୃଷ୍ଟି କରିଛି ପ୍ରଶ୍ନବାଚୀ। କାରଣ ତଥ୍ୟ କହୁଛି ମହାନଦୀ ତଳମୁଣ୍ଡରେ ବ୍ୟାରେଜ୍ ନିର୍ମାଣ ନ କରାଯିବା କାରଣରୁ ବର୍ଷା ଦିନେ ସମୁଦ୍ରକୁ ବୋହିଯାଉଛି 52% ବର୍ଷା ଜଳ। ଏହାକୁ ରୋକିବା ପାଇଁ ମାଷ୍ଟର ପ୍ଲାନ୍ ସହ 7ଟି ବଡ଼ ବ୍ୟାରେଜ୍ ଏବଂ 30ଟି ସ୍ଥାନରେ ନଦୀ ମଧ୍ୟରେ ଜଳାଶୟ କରିବାକୁ 2017ରୁ ଘୋଷଣା କରାଯାଇଛି। ଏ ହେଉଛି ବ୍ୟାରେଜ୍ର ପ୍ରସ୍ତାବିତ ସ୍ଥାନ। ଗୋଧନେଶ୍ୱର, ଦେଓଙ୍ଗା, କପାସିରା, ଖଇରମାଳ, ସୁବଳୟା, ମଣିଭଦ୍ରା ଏବଂ ମୁଣ୍ଡଳୀ ଭଳି 7ଟି ସ୍ଥାନରେ ବ୍ୟାରେଜ୍ ତ ଦୂରର କଥା, ଖଣ୍ଡେ ଇଟା ବି ପଡ଼ିନି। ଏହା ବାଦ୍ ନଦୀ ଭିତରେ ଜଳାଶୟ ଲାଗି 18ଟି ଛୋଟ ପ୍ରକଳ୍ପ ପାଇଁ 100 କୋଟି, 9ଟି ବୃହତ୍ ପ୍ରକଳ୍ପ ଲାଗି 100ରୁ 500 କୋଟି ଏବଂ 2ଟି ଜୁମ୍ବ ପ୍ରକଳ୍ପ ପାଇଁ 500 କୋଟିର ଘୋଷଣା କରାଯାଇଥିଲେ ବି ଗୋଟିଏ ବି ପ୍ରକଳ୍ପ ବାସ୍ତବ ରୂପ ନେଇପାରିନି। ଏପରିକି ରାଜ୍ୟର ଏକମାତ୍ର ବନ୍ୟା ନିୟନ୍ତ୍ରଣ କରୁଥିବା ହୀରାକୁଦ ଡ୍ୟାମ୍ର ବି 32 ବର୍ଷ ହେବ ରୁଲ୍ କର୍ଭର ସଂଶୋଧନ ହୋଇନି। ସରକାର ସବୁଦିନ ଦେଖିବେ ଗୋଟେ କିଛି ନା କିଛି ନୂତନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଜଳନୀତି ଯେ ଦାୟିତ୍ୱରେ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଏହା ପ୍ରତି ସେ ଦୃଷ୍ଟି ଦେଇଛନ୍ତି ଏବଂ ତାପରେ ସେ ପଦକ୍ଷେପ ନେଉଛନ୍ତି। ଏହାରି ଭିତରେ ମୁଣ୍ଡ ପିଛା ମିଳୁଥିବା ଜଳର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ତଥ୍ୟ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ବର୍ଷକୁ ମୁଣ୍ଡ ପିଛା 3,368 ଘନମିଟର ଜଳ ମିଳୁଥିବା ବେଳେ 2051 ବେଳକୁ ଏହା 2,118 ଘନମିଟରକୁ ଖସିଯିବ। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ନୂଆ ଜଳନୀତିର ସଫଳ ରୂପାୟନ ନିହାତି ଆବଶ୍ୟକ। ମାତ୍ର ଏହା ଯଦି ନ ହୁଏ ତେବେ ରାଜ୍ୟବାସୀ ଆଗକୁ ଘୋର ଜଳ ସଙ୍କଟର ସମ୍ମୁଖୀନ ହେବା ସୁନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।